ଆପଣ ନାଁଟା କହିବେ ଆଜ୍ଞା? ସନ୍ନ୍ୟାସୀ ବେହେରା। କୋଉ ହୋଟେଲ ଆପଣଙ୍କର? ଗରମା ଗରମ। କ'ଣ ହେଇଥିଲା ଆଜି? କିଏ ଯାଇ କ'ଣ ଖାଇ ଦେଇଥିଲା? କେତେ ଟଙ୍କା ଖାଇଲା? ସିଏ 4 ଜଣ ଯାଇଥିଲେ। ମାଛ ଭାତ ମାଗିଲେ। ମାଛ ଭାତ ପରେ ପତ୍ରପୋଡ଼ା ମାଗିଲେ। ପତ୍ରପୋଡ଼ା ମୁଁ ପଚାରିଲି ବେଗଟି ପତ୍ରପୋଡ଼ା ହେବ ନା? ବେଗଟି ପତ୍ରପୋଡ଼ା ଦିଅନ୍ତୁ। ବେଗଟି ପତ୍ରପୋଡ଼ା ଖାଇସାରିଲା ପରେ କହିଲେ ନା ଏତେ କଷ୍ଟ କାହିଁକି, ଆମେ କଷ୍ଟ ଦେବା ନାହିଁ। ସେଠୁ ସେ ପଇସା ବି ମୋତେ ଦେଇନାହାନ୍ତି। ବାଧ୍ୟ କରିକି ଆପଣ? ମୁଁ ବାଧ୍ୟ କରି କେବେ ବି ଦେଇନାହିଁ, କାହାକୁ ଦିଏ ନାହିଁ କି ଦେବି ନାହିଁ। ସେ ପଚାରିଲା ପରେ କ'ଣ କ'ଣ ଅଛି ମୁଁ କହିଲା ପରେ ସିଏ କହିଲେ ଯେ ନା ତାହେଲେ ବେଗଟି ଦିଅନ୍ତୁ, ଆମେ 4 ଜଣ ଅଛୁ, ଗୋଟେ ବେଗଟି ନେଲେ ଆମେ ସମସ୍ତେ ଖାଇପାରିବା। ମୁଁ ସେଠୁ ଗୋଟେ ବେଗଟିକୁ କଟିକି ସମସ୍ତଙ୍କୁ ଦେଲି କାଟିକି। ଗୋଟେ କେଜି 200 ବେଗଟି ଥିଲା, ତାର କଷ୍ଟିଂ ଥିଲା। ଆଜ୍ଞା ନା, ସିଏ ବି ମୋତେ ପଚାରି ନଥିଲେ ଯେ ମାଛ କଷ୍ଟ। ଆଜ୍ଞା ନା, ଜେନେରାଲ ହୋଟେଲ ମୋର ରେଷ୍ଟୁରାଣ୍ଟ ନୁହଁ। ମୋ ରେଷ୍ଟୁରାଣ୍ଟ ନୁହଁ, ମୋ ମେନୁ ନାହିଁ, ମୋ ଜେନେରାଲ ହୋଟେଲ। ମାନେ ଏଇଟା ବଡ଼ ବେଗଟି ଥିଲା, କେଜିଏ 200 ତା ୱେଟ୍ ଥିଲା, କେଜିଏ 200 ୱେଟ୍ ଥିଲା। ନା, ସିଏ ବି ମୋତେ ପଚାରିନାହାନ୍ତି, ସିଏ କହିଲା ପରେ ମୁଁ ଦେଲି ଯେ ବେଗଟି ପତ୍ରପୋଡ଼ା ମୋତେ ଦିଅନ୍ତୁ। ଦେଲା ପରେ ମୁଁ ଯାଇକି ତାଙ୍କୁ ଆଣିକି କାଟିକି ତାଙ୍କ ପାଖରେ ଖୋଲିକି ଦେଲି। ନା ନା, 100 ଟଙ୍କା ମିଲ୍ ପଚାରିଥିଲେ। ପଚାରିଲା ପରେ ବେଗଟି ପତ୍ରପୋଡ଼ା ଅର୍ଡ଼ର କଲା ପରେ ସିଏ ଖାଇଲେ। ଖାଇସାରି କହିଲେ ଯେ ଆମେ କଷ୍ଟିଂ କାହିଁ କହିଲେନି। ନା ନା, ସିଏ ମୋତେ ପଚାରିଲେନି, ମୁଁ ବି ତାଙ୍କୁ ପଚାରିନି, ନା ମୁଁ ବି ତାଙ୍କୁ କହିନାହିଁ। ନାଇଁ ନା, ସିଏ ପଚାରିଲେ ଯେ ପତ୍ରପୋଡ଼ା କ'ଣ କ'ଣ ଅଛି। ମୁଁ ତାଙ୍କୁ 3-4 ପ୍ରକାର ପତ୍ରପୋଡ଼ା କହିଲା ପରେ ସେ କହିଲେ ଯେ ବେଗଟି ପତ୍ର। ନା, ସେ ମିଛ କହୁଛନ୍ତି ଆଜ୍ଞା। ନ କହିଲେ ଆଜ୍ଞା ମୁଁ କାହିଁକି ପତ୍ରପୋଡ଼ା ତାଙ୍କୁ ଦେବି? ନାଇଁ, ସିଏ ମୋତେ ପଚାରିଲେ, ମୁଁ କହିଲି ବେଗଟି ଅଛି, ପାମ୍ପଲେଟ୍ ଅଛି, ଭାକୁଡ଼ ଅଛି, ମୋରାଳି ଅଛି, ଚିଙ୍ଗୁଡ଼ି ଅଛି, ଏସବୁ ପତ୍ରପୋଡ଼ା କହିଲା ପରେ ସେ କହିଲେ 4 ଜଣ ଅଛି, କେଉଁଟା ହେବ ନା ବେଗଟି ପତ୍ରପୋଡ଼ା ଦିଅନ୍ତୁ। ମୋ ପତ୍ରପୋଡ଼ା ମାଛଟା ସେ ରେଟ୍ ମୋତେ ପଚାରି ନଥିଲେ ଯେ ବେଗଟି ପତ୍ରପୋଡ଼ା। ଆଜ୍ଞା କେତେ ଟଙ୍କା? ନା, ସିଏ ଟୋଟାଲ ଯେତେବେଳେ ସିଏ ଆସିକି ଅଭିଯୋଗ କଲେ ଥାନାରେ ଅଭିଯୋଗ କଲା ପରେ ଡିସାଇଡ୍ ହେଲା ଯେ 1000 ଟଙ୍କା ଟୋଟାଲ ସେ ଦେବେ କହିଲେ। ମୁଁ କହିଲି ଠିକ୍ ଅଛି, ସେତିକି ଦିଅ। ଆଜ୍ଞା ମିଲ୍ ଚାର୍ଟଟା ହେଉଛି 400 ଟଙ୍କା, 100 ଟଙ୍କା ନେଖା। ପତ୍ରପୋଡ଼ା ବେଗଟିଟା ହେଉଛି କେଜି 200 ଥିଲା, ସେଟା ହେଉଛି 1400 ଟଙ୍କା ଦାମ। ସେ ସବୁ କମ୍ପ୍ରମାଇଜ୍ ହେଲା ପରେ କହିଥିଲେ ଯେ ଆମେ 1000 ଟଙ୍କା ଦେବୁ। ମୁଁ କହିଲି ଠିକ୍ ଅଛି, ଦିଅନ୍ତୁ। ଟୋଟାଲ ମିଲ୍ଟା ହେଇଥିଲା 1800 ଟଙ୍କା ତାଙ୍କର। ସେମାନେ ଅଭିଯୋଗ କରୁଛନ୍ତି ଆପଣ ଯେତେବେଳେ କହିଲେ ତାଙ୍କୁ ଯାହା ଅଛି ଯେତିକି ଅଛି ଦେଇ ଦିଅନ୍ତୁ, ତାପରେ ସେମାନେ କହିଲେ ଆମ ପାଖରେ 700 ଟଙ୍କା ଅଛି। ନାଇଁ 700-800 ଟଙ୍କା କଥାରେ ସାର୍ ମିଛ କଥା ସିଏ କହୁଛନ୍ତି। 700-800 ମୁଁ ତାଙ୍କୁ ଶୁଣନ୍ତୁ, 1000 ଟଙ୍କା କଥା ସମସ୍ତେ ଛିଡ଼େଇଲା ପରେ ପୋଲିସ ଷ୍ଟେସନରେ ଛିଡ଼େଇଲା ପରେ ଯେ 1000 ଟଙ୍କା ଦିଅନ୍ତୁ, ଠିକ୍ ଅଛି। ମୁଁ କହିଲି 1000 ଟଙ୍କା ଦିଅନ୍ତୁ। ହଁ, ମୁଁ ଆର୍ଗୁମେଣ୍ଟ କାହିଁକି କରିବି?